ନା ସୁରେନ୍ଦ୍ର କୁମାର ପଣ୍ଡା, ମୁଁ ହେଉଛି ଆଡ଼ଭୋକେଟ୍, ତା ବାହାରେ ମୁଁ କୋଶଲ ରାଜ୍ୟ ସମନ୍ୱୟ ସମିତି ବରଗଡ଼ର ସାଂଗଠନିକ ସମ୍ପାଦକ। ଆଜି ଯେନ୍ ବନ୍ଦ ଡାକରାଟା ଦିଆହେଇଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲାଗି ବନ୍ଦଟା ସାମୂହିକ ଭାବେ ପଶ୍ଚିମ ଓଡ଼ିଶାର ସବୁ ଓକିଲ ସଂଘ ମିଶିକି ଡାକରାଟା ଦେଇଛନ୍ ବନ୍ଦ ଡାକରାଟା। ତ ଏ ଯେନ୍ ବନ୍ଦ ଡାକରାରେ କୋଶଲ ରାଜ୍ୟ ସମନ୍ୱୟ ସମିତି ଓପନ୍ଲି ବାହାରିକିରି ତାକେ ସମର୍ଥନ କରୁଛୁ, କିନ୍ତୁ ଏସବୁ ଆମେ ଯେନ୍ ଆନ୍ଦୋଳନମାନେ କରୁଛୁ ଏ ଆନ୍ଦୋଳନମାନଙ୍କେ ଛାଡ଼ି ଦେଇକିରି ଆମକୁ ପ୍ରକୃତିରେ ଗୋଟେ ଆନ୍ଦୋଳନ ଲାଗବାର କଥା, ସେଟା ହେଉଛି ଅଲଗା ରାଜ୍ୟ। ଆମେ ଅଲଗା ରାଜ୍ୟ ଯଦି ଆନ୍ଦୋଳନରେ ସମସ୍ତେ ସବୁ ଓକିଲମାନେ ସାମିଲ ହୋଇଯିବେ ବେଲେ ଆମକୁ ବହୁତ ଜଲ୍ଦି ଆମକୁ କୋଶଲ ରାଜ୍ୟ ମିଳିବାର ସମ୍ଭାବନା ଅଛି। ଆଉ ରାଜ୍ୟ ଯଦି ଅଲଗା ହୋଇଗଲେ ଆମକୁ ଏଇ ବେଞ୍ଚ ଫେଞ୍ଚ ଲାଗି ଆନ୍ଦୋଳନ କେନ୍ସି ପ୍ରକାର ଆନ୍ଦୋଳନ, ନା ବେଞ୍ଚ ଲାଗି ଆନ୍ଦୋଳନ କରା ପଡ଼ବା, ନା ଡାକ୍ତରଖାନା ଲାଗି ଆନ୍ଦୋଳନ, କେନ୍ସି ଲାଗି ଆନ୍ଦୋଳନ ଆମରଟା ନିଜେ ଆମେ କରିପାରମା। ତ ଦେଖୁନ୍ ଆପଣ, ଏ ଗଲା ତିନି ଚାରି ଦିନ ହେଲାନ ବରଗଡ଼ କେଡ଼େ ବଡ଼ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଇଛେ, ଯେନ୍ଟାକି ଆମର ସିଟି ହସ୍ପିଟାଲକେ ନେଇକିରି। ତ ଏସବୁ ଯେନ୍ ଜିନିଷ୍ ମାନେ ସୃଷ୍ଟି ହେଉଛେ, ଏଥିରୁ ପୁରା କ୍ଲିଅର ଜଣା ପଡ଼ୁଛେ ଯେ ସରକାର ଏ ଅଞ୍ଚଳକେ ସବୁବେଳେ ମାନେ ଘୃଣା କରିହେଉଛି, ଆଭଏଡ୍ କରିହେଉଛି। ତ ଇ ଯେନ୍ ସରକାର ଏଇ ଆଭଏଡ଼କେ ଆମେ ଭୁଲ ତୋଡ଼ ଜବାବ ଦେବାର ଲାଗି ଆମେ ଏଇଟା ବାହାରିଛୁ। କୋଶଲ ରାଜ୍ୟ ସମନ୍ୱୟ ସମିତି ସବୁବେଳେ ସକ୍ରିୟ ରୂପରେ ବାହାରବା, ଆଉ ଯେତେ ଦିନ ତକ ଅଲଗା କୋଶଲ ରାଜ୍ୟ ନାଇଁ ହେବା ସେତେ ଦିନ ତକ ତାର ଆନ୍ଦୋଳନ ଜାରି ରଖବା। ଆଉ ସବୁ ସଂଗଠନମାନଙ୍କୁ ନେଇକିରି ଆଜି ଆମେ ଏଇ ଆନ୍ଦୋଳନଟା କରୁଛୁ। ଓକିଲ ସଂଘ ସାଙ୍ଗେ ମିଶିକିରି ଆମେ ସବୁ ସଂଗଠନ ଯେତିକି ଅଛନ୍ ସବୁକୁ ସାଙ୍ଗେ ନେଇକିରି ଆଜି ଏଇ ଆନ୍ଦୋଳନଟା ହେଉଛି। ଇହାଦେ ମାନେ ବରଗଡ଼ରେ ଯେନ୍ ମାନେ ସିଟି ହସ୍ପିଟାଲକେ ନେଇକିରି ବରଗଡ଼ ଜନସାଧାରଣ ଯେନ୍ ହିସାବରେ ବାହାରିଛନ୍, ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର ତଥା ଏଇଟା ମାନେ ଆଗାମୀ ଦିନ ଲାଗି ଗୋଟେ ଶୁଭ ସୂଚକ ହେ ଯେ ଆଗାମୀ ଦିନରେ ପ୍ରତ୍ୟେକ ବରଗଡ଼ରେ ଯାହା ଇସ୍ୟୁ ମାନେ ଅଛେ ପ୍ରତ୍ୟେକ ଇସ୍ୟୁରେ ଏନ୍ତା ଯଦି ପବ୍ଲିକ ବାହାରିକିରି ଆମେ ଯଦି ଏକା ସାଙ୍ଗେ ଲଢ଼ମା ବେଲେ ସବୁ ଜିନିଷ ଆମେ ହାସଲ କରିପାରମା। ଏନ୍ତା ନୁହେଁକି ଆମେ କୋଶଲ ରାଜ୍ୟ ବି ଆଣିପାରମା, ଏନ୍ତା ଯଦି ଆମେ ସମସ୍ତେ ବାହାରମା। ଏ ସମସ୍ତେ ଜାଣିସାରିଲେନ ପବ୍ଲିକ ଯେ ଅନୁଭବ କରିସାରିଲେନ ଯେ ନେତା ଗୁତା ସବୁ ବେକାର ଆନ୍, ଏମାନେ ସବୁ ତାଙ୍କ ନିଜର ସ୍ୱାର୍ଥ ଲାଗି ସବୁବେଳେ ଲଢ଼ୁଛନ୍, ଆର୍ ନିଜର ସ୍ୱାର୍ଥ ହାସଲ ହେଇଗଲେ ପବ୍ଲିକକୁ ପାଶରି ଦେଉଛନ୍। ତ ଇ ଯେନ୍ ପବ୍ଲିକ ଇହାଦେ ଯେନ୍ତା ବାହାରିଛନ୍, ଇହାଦେ ପବ୍ଲିକ ଫିଲ୍ କଲେନ ଯେ ଡାଇରେକ୍ଟ ଇଥିଲେ କହୁଛନ୍ ଇ ନେତା ଗୁତା ଆମେ ତୁମକୁ ବନେଇଛୁ, ତୁମେ କାଣା ଏଇନୁ ଫୁଟାଣି ମାରୁଛ। ତ ସରକାରକେ ନେତା ଜନତା ବନଉଛନ୍, ସରକାର ଜନତା ନେବ ନାଏ କି ସରକାରର ହାତେ ଜନତା ନାଇଁନ, ଇଟା ସୋର ରଖବାର କଥା ସରକାରକେ ଯେ ସରକାର ଯେତେବେଳେ ଜନତା ଉଠିଲେ ସରକାର କେନ୍ ଆଡ଼େ ପଲେଇଯିବା ତାର ସ୍ୱର୍ଗସ୍ତର ନାଇଁ ମିଳେ।